Hello friends, welcome back to my channel. ଆଜି ଆମର ନୂଆ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ ଶପଥ ନେବାକୁ ଯାଉଛନ୍ତି ଆଉ ଓଡ଼ିଶାରେ ଲାଗୁ ହେବାକୁ ଯାଉଥିବା 10ଟି ମୁଖ୍ୟ ଯୋଜନା ବିଷୟରେ ଆଜି ଜାଣିବା ଏହି ଭିଡ଼ିଓରେ। ପ୍ରଥମ ହେଲା ମୁଦ୍ରା ଲୋନ୍ ଯୋଜନା। ଏହି ଯୋଜନାଟି ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଏପ୍ରିଲ 8, 2015ରେ ଏହି ଯୋଜନା ଲାଗୁ କରିଥିଲେ। ବଟ୍ ଆମ ଓଡ଼ିଶାରେ ଏହି ଯୋଜନାଟି ସମ୍ପୂର୍ଣ୍ଣ ରୂପରେ ଲାଗୁ ହେଇପାରିନଥିଲା, କାରଣ ସେ ସମୟରେ ବିଜେଡି ସରକାର ଥିଲା। ଏବେ ବୁଝିବା ମୁଦ୍ରା ଯୋଜନା କ'ଣ। ମୁଦ୍ରା ଯୋଜନା ହେଲା, ଯେଉଁମାନେ ବିଜନେସ୍ କରୁଛନ୍ତି, ଛୋଟ ବଡ଼ କି ବିଜନେସ୍ କରିବାକୁ ଯାଉଛନ୍ତି, ଏହି ଯୋଜନା ମାଧ୍ୟମରେ ସରକାର ସେମାନଙ୍କୁ ଲୋନ୍ ପ୍ରଦାନ କରିବେ। ଏହି ଯୋଜନାରେ ତିନୋଟି କ୍ୟାଟେଗୋରୀ ଅଛି: ଶିଶୁ, କିଶୋର, ତରୁଣ। ଶିଶୁ ଯୋଜନାରେ 50,000 ପର୍ଯ୍ୟନ୍ତ ଲୋନ୍ କଭର ହେଇପାରିବ। ସେମିତି କିଶୋର ଯୋଜନାରେ 50,000ରୁ 5 ଲକ୍ଷ ପର୍ଯ୍ୟନ୍ତ ଲୋନ୍ କଭର ହେଇପାରିବ। ତରୁଣ ଯୋଜନାରେ 5 ଲକ୍ଷରୁ 10 ଲକ୍ଷ ପର୍ଯ୍ୟନ୍ତ ଲୋନ୍ କଭର ହେଇପାରିବ। ଆୟୁଷ୍ମାନ ଭାରତ ଯୋଜନା, ଯେଉଁଥିରେ 5 ଲକ୍ଷ ପର୍ଯ୍ୟନ୍ତ ମେଡିକାଲ ଇନ୍ସୁରାନ୍ସ ପ୍ରଦାନ କରାଯିବ। ପୂର୍ବରୁ ବିଏସକେୱାଇ କାର୍ଡ ଥିଲା, ଯାହା ଏବେ ବିଜେପି ସରକାର ଆସିଲା ପରେ ସେ ଯୋଜନାଟି ବନ୍ଦ ହେଇଯିବ। ତା ବଦଳରେ ଆୟୁଷ୍ମାନ ଭାରତ ଯୋଜନା ଓଡ଼ିଶାରେ ଲାଗୁ ହେବ। ସୁଭଦ୍ରା ଯୋଜନା, ଯାହା ଉପରେ ମୁଁ ଅଲରେଡି ଏକ ଭିଡ଼ିଓ ବନେଇ ସାରିଛି ଡିଟେଲ୍ସରେ। ଯଦି ଆପଣ ସେ ଭିଡ଼ିଓଟି ଦେଖି ନାହାନ୍ତି, ଡେସ୍କ୍ରିପସନରେ ଲିଙ୍କ ଅଛି, ଯାଇକି ସେ ଭିଡ଼ିଓଟି ଆପଣ ଦେଖି ନିଅନ୍ତୁ। ମତ୍ସ୍ୟଜୀବୀ ଭାଇମାନଙ୍କୁ ମିଳିବ 10,000 ଟଙ୍କା ବର୍ଷକୁ ମୋଦି ସରକାରଙ୍କ ତରଫରୁ ସହାୟତା। ଯେଉଁମାନେ ସମୁଦ୍ରକୁ ଯାଇ ମାଛ ଧରୁଛନ୍ତି, ସେମାନଙ୍କ ପାଇଁ ମୋଦି ସରକାରଙ୍କ ତରଫରୁ ବର୍ଷକୁ 10,000 ଟଙ୍କାର ସହାୟତା ମିଳିବ। ପ୍ରତି ଗର୍ଭବତୀ ମହିଳାଙ୍କୁ ମିଳିବ 21,000 ଟଙ୍କାର ସହାୟତା, ଯାହା ପୂର୍ବରୁ ବିଜେଡି ସରକାର ଥିଲାବେଳେ 10,000 ଟଙ୍କା ପର୍ଯ୍ୟନ୍ତ ଥିଲା। ବିଜେପି ସରକାର ଆସିଲା ପରେ ତାକୁ ବୃଦ୍ଧି କରିଦିଆଯାଇଛି। ଓଡ଼ିଶାରେ ଚାଷୀ ଭାଇମାନଙ୍କୁ ମିଳିବ ଧାନ କୁଇଣ୍ଟାଲ ପିଛା 31 ଟଙ୍କା। ଓଡ଼ିଶୀ ନୃତ୍ୟ ଶିଳ୍ପୀ ବା ଯେଉଁମାନେ ସଙ୍ଗୀତ କରୁଛନ୍ତି ବା ଯାତ୍ରା କଳାକାରରେ କାମ କରୁଛନ୍ତି, ସେମାନଙ୍କ ଉନ୍ନତି ପାଇଁ ମୋଦି ସରକାର 5,000 ଟଙ୍କାର ସହାୟତା ପ୍ରଦାନ କରିବେ।